ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତ ହିନ୍ଦୁ ମହିଳାମାନେ ସାବିତ୍ରୀଙ୍କୁ ଦେବୀ ଭାବରେ ପୂଜା କରି ଏହି ପର୍ବ ପାଳନ କରିଥାନ୍ତି। ପ୍ରଭାତରେ ମହିଳାମାନେ ଶୁଦ୍ଧ ସ୍ନାନ କରନ୍ତି, ନୂତନ ପୋଷାକ ଏବଂ ଚୁଡ଼ି ପିନ୍ଧନ୍ତି ଏବଂ ସେମାନଙ୍କ କପାଳରେ ସିନ୍ଦୁର ଲଗାନ୍ତି। ମହିଳାମାନେ 9 ପ୍ରକାରର ଫୁଲ ଏବଂ 9 ପ୍ରକାରର ଫଳ, ଯେପରିକି କଞ୍ଚା ଫଳ, ଆମ୍ବ, ଖଜୁରୀ ଫଳ, କେନ୍ଦୁ, ଧନିଆ ପତ୍ର, ସପୁରୀ, ପଣସ ଇତ୍ୟାଦି ଦେବୀଙ୍କୁ ପ୍ରଦାନ କରିଥାନ୍ତି। ମହିଳାମାନେ ନିଜ ସ୍ୱାମୀ ଏବଂ ବୃଦ୍ଧମାନଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ସାବିତ୍ରୀ ବ୍ରତ କଥା ଶୁଣିବା ପରେ ଭୋଗ ଖାଇଥାନ୍ତି। ବର୍ତ୍ତମାନ ମୁଁ ସାବିତ୍ରୀ ବ୍ରତ କଥା ବିଷୟରେ ଜଣାଉଛି। ସାବିତ୍ରୀ ବ୍ରତ କଥା ସାବିତ୍ରୀ ବ୍ରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଏହି ପାଠ ପ୍ରତ୍ୟେକ ବ୍ୟକ୍ତି ଉପବାସର ସମ୍ପୂର୍ଣ୍ଣ ଫଳାଫଳ ଯୋଗାଇଥାଏ। ପ୍ରାଚୀନ କାଳରୁ ସାବିତ୍ରୀ ବ୍ରତ ବହି ପାଠ କରାଯାଏ ଏବଂ ଶୁଣାଯାଏ। ଓଡ଼ିଶା ହେଉଛି ଭାରତର ଅନ୍ୟତମ ରାଜ୍ୟ। ଏହା ଭାରତର ନବମ ବୃହତ୍ତମ ରାଜ୍ୟ ଭାବରେ ଜଣାଶୁଣା। ସାବିତ୍ରୀ ବ୍ରତ ଏହାର ଆଦିବାସୀ ସଂସ୍କୃତି ପାଇଁ ଜଣାଶୁଣା ଏବଂ ଫେଷ୍ଟିଭାଲ, ମେଳା, ବ୍ରତ, ଓଷା ଏବଂ ପୂଜା ପାଇଁ ପ୍ରସିଦ୍ଧ। ସାବିତ୍ରୀ ବ୍ରତ ସାବିତ୍ରୀ ଓଷା ନାମରେ ମଧ୍ୟ ଜଣାଶୁଣା। ଏହା ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ପୂଜା କରାଯାଇଥାଏ, ଯେଉଁଟାକି ସାବିତ୍ରୀ ଅମାବାସ୍ୟା ଦିନ ଏହି ବ୍ରତ ବା ସାବିତ୍ରୀ ବ୍ରତ କଥାକୁ ପାଠ କରି ଅନ୍ୟ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ସାବିତ୍ରୀ ବ୍ରତ ହେଉଛି ଏକ କାହାଣୀ, ଯେଉଁଥିରେ ଜଣେ ପତ୍ନୀ କିପରି ଶକ୍ତିଶାଳୀ ଯମରାଜଙ୍କ ସହ ଯୁଦ୍ଧ କରି ନିଜ ମୃତ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିଥିଲେ। ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଓଡ଼ିଆ ମହିଳା ଏହି ଦିନକୁ କ୍ରମାଗତ ଭାବରେ ବହୁ ବିଶ୍ୱାସ ସହିତ ପାଳନ କରିଥାନ୍ତି। ସାବିତ୍ରୀ ଦେବୀ ହେଉଛନ୍ତି ମଦ୍ରାଦେଶ ରାଜା ଅଶ୍ୱପତିଙ୍କ ସୁନ୍ଦରୀ ଝିଅ। ପ୍ରଭୁ ସାବିତ୍ରୀଙ୍କ ନାମରେ ନାମିତ କରାଯାଇଛି। ସାବିତ୍ରୀ ସତ୍ୟବାନଙ୍କୁ ତାଙ୍କ ଜୀବନସାଥୀ ଭାବରେ ମନୋନୀତ କରିଥିଲେ। ସତ୍ୟବାନ ତାଙ୍କର ଅନ୍ଧ ପିତା ଡ୍ୟୁମାଡେନଙ୍କ ସହିତ ଜଙ୍ଗଲରେ ରୁହନ୍ତି। ସାବିତ୍ରୀ ତାଙ୍କ ପ୍ୟାଲେସ୍ ବା ମହଲ ଛାଡ଼ି ସ୍ୱାମୀ ଏବଂ ଶାଶୁମାନଙ୍କ ସହିତ ଜଙ୍ଗଲରେ ରହୁଥିଲେ। ତାଙ୍କ ପତ୍ନୀ ଭାବରେ ସେ ସେମାନଙ୍କର ଯତ୍ନ ନେବାକୁ ଜଙ୍ଗଲକୁ ଯାଇଥିଲେ। ଦିନେ ସତ୍ୟବାନ ଜଙ୍ଗଲରେ କିଛି କାଠ କାଟୁଥିଲେ। ହଠାତ୍ ସତ୍ୟବାନଙ୍କ ମୁଣ୍ଡ ବୁଲେଇ ହୋଇ ତଳେ ପଡ଼ିଗଲେ। ତାପରେ ଭଗବାନ ଯମରାଜ ମୃତ ତାଙ୍କ ଆତ୍ମାକୁ ଛଡ଼ାଇ ଦେବାକୁ ଲାଗିଲେ। ସାବିତ୍ରୀ ଯମରାଜଙ୍କୁ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ନ ହେବା ପାଇଁ ନିବେଦନ କରିଥିଲେ। ଯଦି ସେ ପ୍ରାଣକୁ ନେଇଯାଆନ୍ତି, ତେବେ ସେ ମଧ୍ୟ ଅନୁସରଣ କରିବେ ବୋଲି କହିଥିଲେ। ସାବିତ୍ରୀଙ୍କ ଭକ୍ତିରେ ଯମରାଜ ପ୍ରଭାବିତ ହୋଇ ସ୍ୱାମୀଙ୍କ ଜୀବନ ଫେରି ଆସିଥିଲେ। ଯେତେବେଳେ ସେ ନିଜ ଶରୀର ଛାଡ଼ିବାକୁ ଯାଉଛନ୍ତି, ସେତେବେଳେ ୟମା ସାବିତ୍ରୀଙ୍କ ଦ୍ୱାରା ନିବେଦନ କରନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ନିଷ୍ଠା ଏବଂ ଭକ୍ତି କାରଣରୁ ସେ ତାଙ୍କୁ ପୁନର୍ବାର ଜିତିଥାନ୍ତି ଏବଂ ସତ୍ୟବାନ ପୁନର୍ବାର ଜୀବନ ଫେରି ପାଇଥିଲେ। ଏହା ଥିଲା ସାବିତ୍ରୀ ବ୍ରତ କଥା।